ଜେନେରାଲ ଟିକେଟ ପାଇଁ ଏବେ ଆଉ ହଇରାଣ ହେବାକୁ ପଡ଼ିବନି। ରେଳ ଯାତ୍ରୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଘରେ ବସି ଏମିତି ବୁକ୍ କରନ୍ତୁ ଜେନେରାଲ ଟିକେଟ। ଦର୍ଶକ ବନ୍ଧୁ, ରେଳବାଇର ସାଧାରଣ କୋଚରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକେ ଯାତ୍ରା କରନ୍ତି। ଜେନେରାଲରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ କିନ୍ତୁ ରହିଛି ଏବେ ଏକ ଖୁସି ଖବର। ବର୍ତ୍ତମାନ ସାଧାରଣ ଟିକେଟ କିଣିବା ପାଇଁ ଆପଣଙ୍କୁ ଷ୍ଟେସନରେ ଲାଇନରେ ଆଉ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏମିତିକି ଧାଁ ଦୌଡ଼ ମଧ୍ୟ ଆଉ କରିବାକୁ ପଡ଼ିବନି। ଅନଲାଇନରେ ସାଧାରଣ ଟିକେଟ ବୁକ୍ କରିବା ପାଇଁ ୟୁଟିଏସ୍ ଆପ୍ରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଆପଣ ଯେକୌଣସି ସ୍ଥାନରୁ ସାଧାରଣ ଟିକେଟ ବୁକ୍ କରିପାରିବେ। ଏହା ପୂର୍ବରୁ ୟୁଟିଏସ୍ ଆପ୍ ମାଧ୍ୟମରେ ସାଧାରଣ ଟିକେଟ ବୁକିଂ ପାଇଁ ସର୍ବାଧିକ ଦୂରତା ସୀମା 20 କିଲୋମିଟର ରହିଥିଲା। ଆଉ ଏମିତି ପରିସ୍ଥିତିରେ ଯଦି ଆପଣ ସାଧାରଣ ଟିକେଟ କିଣିବା ପାଇଁ ଧାଡ଼ିରେ ଛିଡ଼ା ହେବାକୁ ଚାହୁଁନାହାନ୍ତି, ତେବେ ଏଠାରେ ଆମେ ଆପଣଙ୍କୁ ଏକ ସ୍ୱତନ୍ତ୍ର ପଦ୍ଧତି କହୁଛୁ, ଯାହା ମାଧ୍ୟମରେ ଆପଣ ଘରେ ବସି ସାଧାରଣ ଟିକେଟ ବୁକ୍ କରିପାରିବେ। ୟୁଟିଏସ୍ ଆପ୍ ମାଧ୍ୟମରେ ଆପଣ କେମିତି ସାଧାରଣ ଟିକେଟ ବୁକ୍ କରିପାରିବେ, ଆସନ୍ତୁ ଜାଣିବା। ପ୍ରଥମେ ଜେନେରାଲ ରେଳ ଟିକେଟ ଅନଲାଇନରେ ବୁକ୍ କରିବାକୁ ଆପଣଙ୍କୁ ପ୍ରଥମେ ମୋବାଇଲରେ ୟୁଟିଏସ୍ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କର ନାମ, ମୋବାଇଲ ନମ୍ବର, ଆଇଡି କାର୍ଡ ସମ୍ବନ୍ଧୀୟ ସୂଚନା ପୂରଣ କରି ଆପ୍ରେ ପଞ୍ଜୀକରଣ କରିବାକୁ ହେବ। ୟୁଟିଏସ୍ ଆପ୍ରେ ପଞ୍ଜୀକୃତ କରିବା ପରେ ଆପଣ ଆପଣଙ୍କର ମୋବାଇଲ ନମ୍ବର ଏକ ଓଟିପି ପାଇବେ। ଆଉ ଏହି ଓଟିପିଟିକୁ ଏଣ୍ଟର କରି ଆପଣ ଆପ୍ରେ ସାଇନ୍ ଅପ୍ କରିବାକୁ ସମର୍ଥ ହେବେ। ବର୍ତ୍ତମାନ ଏହାପରେ ଆଇଡି ଏବଂ ପାସୱାର୍ଡ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ଆସିବ, ଯାହା ମାଧ୍ୟମରେ ଆପଣ ୟୁଟିଏସ୍ ଆପ୍ରେ ଲଗ୍ଇନ୍ କରିବାକୁ ସମର୍ଥ ହେବେ। ବର୍ତ୍ତମାନ ଟିକେଟ ବୁକ୍ କରିବାକୁ ଆପଣ କେଉଁଠାରୁ ଟିକେଟ ବୁକ୍ କରିବାକୁ ଚାହୁଁଛନ୍ତି, କେଉଁଠାରୁ ଆପଣ କେଉଁଠାକୁ ଯିବାକୁ ଚାହୁଁଛନ୍ତି, ସେଥିରେ ସବିଶେଷ ତଥ୍ୟ ମଧ୍ୟ ଆପଣ ପ୍ରବେଶ କରିବେ। ଆଉ ଏହାପରେ ନେକ୍ସଟ ଏବଂ କ୍ଲିକ୍ କରିବେ। ପରେ ବୁକ୍ ଟିକେଟ ବଟନ ଉପରେ କ୍ଲିକ୍ କରିବେ। ତେବେ ଆପଣ ଆର୍ ୱାଲେଟ୍, ୟୁପିଆଇ, ନେଟ୍ ବ୍ୟାଙ୍କିଂ, card ସହିତ ଏକାଧିକ ଦେୟ ପଦ୍ଧତି ବ୍ୟବହାର କରି ଟିକେଟ ବୁକ୍ କରିପାରିବେ।